ଫ୍ରେଣ୍ଡସ୍, ଧନର ଆଶା ତ ସମସ୍ତେ କରିଥାନ୍ତି, କିନ୍ତୁ ଯେତେବେଳେ ଧନ ଲାଭ ହୁଏ ଶରୀର ମଧ୍ୟ ଆମକୁ କିଛି ସଙ୍କେତ ପ୍ରଦାନ କରିଥାଏ, ଯାହାକି ଆମେମାନେ ଏଇ ଭିଡ଼ିଓଟିରେ ଜାଣିପାରିବା। ଯେ ଆପଣମାନଙ୍କ ଶରୀରରେ କ'ଣ ପରିବର୍ତ୍ତନ ଘଟିଲେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଧନ ବଢ଼ିବାର ସମ୍ଭାବନା ଅଛି। ତେବେ ତା ସହିତ ଆଉ ମଧ୍ୟ କିଛି ଭଲ ଭଲ ଟିପ୍ସ ରହିଛି ଏ ଭିଡ଼ିଓଟିରେ। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଟ୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। କାରଣ ଆମର ଏହି ଚ୍ୟାନେଲ୍ରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼୍ କରାଯାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଦର ପୋଡ଼ା ଲୁଗା କେବେ ବି ପିନ୍ଧିବେ ନାହିଁ। ଯଦି କୌଣସି ଲୁଗା ବା କୌଣସି ବସ୍ତ୍ରରେ ଟିକେ ନାକୁ ମଧ୍ୟ ନିଆଁ ଲାଗିଯାଇଛି, ସେଭଳି ବସ୍ତ୍ରକୁ ତ୍ୟାଗ କରିବେ, ସେଭଳି ବସ୍ତ୍ର କେବେ ବି ପିନ୍ଧିବେ ନାହିଁ। କୌଣସି ଶୁଭ କାମରେ ଗଲାବେଳେ ବା କୌଣସି ଶୁଭ କାମରେ କଳା ଲୁଗା କେବେ ବି ବ୍ୟବହାର କରିବେ ନାହିଁ। ମନେ ରଖିଥାନ୍ତୁ, ଘର ଯେତେବେଳେ ତିଆରି କରୁଛନ୍ତି, କେବେ ବି କୌଣସି ପରିସ୍ଥିତିରେ ଘରକୁ ଆଗ୍ନେୟ କୋଣରେ ତିଆରି କରିବେ ନାହିଁ, କାରଣ ଏହା ଆପଣଙ୍କୁ ଭବିଷ୍ୟତରେ ଅସୁବିଧାରେ ପକାଇପାରେ। ଏରୁଣ୍ଡି ବନ୍ଧ ଓ ଚୌକାଟ ଉପରେ ବସିବେ ନାହିଁ କି ପାଦ ରଖିବେ ନାହିଁ। ଏହା କରିବେ ତ ଆପଣମାନଙ୍କର ଋଣ ବଢ଼ିଯିବାର ଆଶଙ୍କା ଥାଏ। ଯଦି ରାତିରେ ଘର ଓଳାଉଛନ୍ତି, ତେବେ ଭୁଲରେ ବି ଘରର ମଇଳାକୁ ଘର ବାହାରକୁ କାଢ଼ିବେ ନାହିଁ। ସକାଳେ ବାହାରେ ଫୋପାଡ଼ି ପାରିବେ, କିନ୍ତୁ ରାତିରେ ଘରର ମଇଳା ବାହାରେ ଫୋପାଡ଼ିବେ ନାହିଁ। ଏବଂ ଘର ସଫା କଲା ସମୟରେ ଧ୍ୟାନ ରଖିବେ ଯେ ଘରର କୌଣସି କୋଣରେ ଅଳିଆ ଗଦାଇ ରଖିବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ବାସି ସେଜକୁ, ଏହା ତ ଆପଣମାନେ ଆଗରୁ ଜାଣିଛନ୍ତି, ତଥାପି ଜାଣି ରଖନ୍ତୁ ଯେ ବାସି ସେଜକୁ କଦାପି ପକାଇ ରଖିବେ ନାହିଁ। ଶୋଇକି ଉଠିଲା ମାତ୍ରେ ହିଁ ବାସି ସେଜକୁ ତୁରନ୍ତ ସାଇଜ୍ କରି ଥୋଇଦିଅନ୍ତୁ। ଆଉ ଗୋଟିଏ ଭୁଲ କେବେ ବି କରିବେ ନାହିଁ। ପ୍ରାୟତଃ ଏଭଳି ଭୁଲ ହୁଏତ ଅଜାଣତରେ ବ୍ୟକ୍ତିମାନେ କରିଦେଇଥାନ୍ତି, କବାଟରେ କେବେ ବି ଓଦା ବସ୍ତ୍ର ଶୁଖାନ୍ତୁ ନାହିଁ। ଏହା କରିବେ ତ ଘରେ ଅଲକ୍ଷ୍ମୀଙ୍କର ବସା ହୋଇଥାଏ, ତେଣୁ ଗୃହରେ ଧନଜନିତ ସମସ୍ୟା ବଢ଼ିବାର ଆଶଙ୍କା ଥାଏ। ଗୁରୁବାରରେ ଘରୁ ଧାନ ଓ ଟଙ୍କା କାହାକୁ ଦିଅନ୍ତୁ ନାହିଁ। ଯଦି ଏପରି କରନ୍ତି, ତେବେ ମା ଲକ୍ଷ୍ମୀ ରାଗିଯାଇ ଆପଣଙ୍କ ଗୃହ ଛାଡ଼ିପାରନ୍ତି। ଗୃହରେ ବୁଢ଼ିଆଣୀ ବସା ରଖିବାକୁ ଦିଅନ୍ତୁ ନାହିଁ। ଗୃହ ପାଇଁ ବୁଢ଼ିଆଣୀ ବସା ଅଶୁଭ ଅଟେ। ଏବେ ଆସନ୍ତୁ ଧନ ଲାଭର କିଛି ସଙ୍କେତ ଜାଣିବା। ଯଦି ପୁରୁଷର ଡାହାଣ ହାତ ପାପୁଲି ଏବଂ ସ୍ତ୍ରୀମାନଙ୍କର ବାଁ ହାତ ପାପୁଲି କୁଣ୍ଡାଇ ହୁଏ, ତେବେ ଜାଣନ୍ତୁ ଧନ ଲାଭର ଆଶା ରହିଥାଏ। ମୁଣ୍ଡ ଚନ୍ଦା ହେଲେ ଏବଂ କାନରେ ବାଳ ବଢ଼ିଲେ ଏହା ଧନୀ ହେବାର ଲକ୍ଷଣ ଅଟେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ଏହାକୁ ସେୟାର କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।